କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ନାମଲେଖା ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ଏମ୍ସିଆଇ ପ୍ରସ୍ତାବରେ ରାଜ୍ୟ ସରକାର କାହିଁକି ଅରାଜି ସେ ନେଇ ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇ ଜଣାଇବାକୁ କୋର୍ଟ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସର୍ଦ୍ଦାର ରାଜାସ ମେଡିକାଲର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଥଇଥାନ ପାଇଁ ଏମ୍ସିଆଇ ପ୍ରସ୍ତାବ ଦେଇଥିଲା, ତେବେ ରାଜ୍ୟ ସରକାର ଏଥିରେ ରାଜି ନାହାନ୍ତି। ଏହାକୁ ନେଇ ମାମଲା ହାଇକୋର୍ଟଙ୍କ ବିଚାରାଧୀନ ରହିଛି।